बोलानंद कंद भगवान की अर्थ भगवान मत तुम दर्शन दियो दर्शन दियो दर्शन दियो आम जिते दर्शन करवाक जाऊे माँ बापा मैंने आम जगन्नाथ मगुचे प्रभु हे मो झी भल बर पाऊ मो पु आई एस अफिसर हो मोर गाड़ी बाड़ी फोन मेन्टेन करुए प्रभु मत दे दिंतु आम भगवान पाखे मागिला बेले कौन मागे कृपा कर कृपा शब्द अर्थ कौन कृपा क्रु अर्थ कौन क्रु धातु आज्ञा क्रु अर्थ कर पा अर्थ पाओ इंग्लीश रे डू आंड गेट आग करवापर पाइप हाथ बढ़ेवा आम कौन करुचे टंका कर घी दीप दौचे कालिया कला सांत कल्किराम जगन्नाथ महाबाहू अनंत किशोर प्रभु हे अनंत नारायण प्रभु कोटि कैवल्यनाथ जगन्नाथ टंका कर घी दीप देली मो झी भल बर पाऊ मो पु आई एस अफिसर हो मोर गाड़ी बाड़ी फोन आसताऊ प्रभु पचारे हईरे भक्त केत टार सौदा कलु ना कोटे टंकार ना देचु के गोटे टकर घी दीप ना हतभागा मरु तु हरे गोटे टंका दे गोटे टंका सौदा करुचु तु आम करवाक छाड़ी पाइवा पाखे रही जाइए डू को काटी दे गेट पाखे रही जाइए तेणु पाऊना भाई मैंने जगन्नाथ को मागतु ना कि सब जाना बाला यही तत्व जानी इंद्रदुम्न महाराज कहे मागबी तते हाथ अच्छी पापुली ना दबू कौन तू कला गोसाई तेणु तेत कि मगुना तेत कि मगुना तेणु मागि ना आज्ञा तेणु जगन्नाथ नहीं जी देवे ना आलावाला किए जानते ना बड़ ठाकुर भगवान संग्राम चपलम शशांक धवलम श्रीकाम पालं भजे द्रभ्याम सो तलांगलम समुशलम कादंबरी चंचलम रत्नाढ्य वर कुंडल भुजबळे राक्रांत भूमंडलम वज्राभम्मल चारु गंड जुगलम नागेन्द्र चूड़ो ज्वलम संग्राम चपलम शशांक धवलम श्रीकाम पालं भजे हे बड़ बड़ ठाकुर कोटि लावण्य निधि प्रभो हे रेवती रमण कामपाल हलायुध वज्रवाहु प्रभो मत दे दिंतु तेणु पुरी रे जगन्नाथ जो मैंने अंतरंग सेवक दिन सारा खटी खटी जहाँ जात्री व्यवस्थारु पाइबे शेषे बड़ ठाकुर सांत को मागे प्रभु हे मत आज दे दिंतु कारण बड़ देव ना है बड़ देव से देलावाला ठाकुर बड़ ठाकुर माग दे दि तेणु से देदेव आज्ञा जगन्नाथ नहीं जावा दि तेणु कला धला रंग तत्व हूँ या आम कितु ओलटा मगुचे आज्ञा तीन जुगर आज्ञा कथा मुझे तृतीया द्वापर आउ कली तृतीया जुगर आरंभ होता आज्ञा नेबी नाही रु द्वापर जुग आरंभ होता देवी नाही रु किपर आज्ञा तृतीया जुगर जिते रामचंद्र जंगल को पलैले भरत मामूर आसी कांदिले कहले एभलिया अवस्था मो बड़ भाईना कोटि लावण्य निधि प्रभाव प्रभु स्वयं रघुनंदन राम मर्यादा पुरुषोत्तम कौशल किशोर रघुनाथ को एभलिया दुख किए देला चलीगले राघवेन्द्र भगवान पाखक वन को पलैले भाई पाद तले समर्पित हो गले भरत लालजी महाराज भाई मैंने भरत अर्थ कौन भरु है भक्ति ररु है रस तरु है तत्व भक्तिरस तत्व भरत तेणु जहाँ पाखे भक्तिरसर तत्व थी से भरत आज्ञा भक्तिर अन्य नाम है समर्पण तेणु भरत लाल जाइ समर्पित हो गले राम पचारे कौन है भरत कहीं आसिल ना बड़ भाईना आपण चलतु बापा सिना कही मुझे आपत चलतु ना जीवी नाही राज्य नेबी नाही जिते सुग्रीव कहले बाली मरीगला किस्किंदा कटक राजा हे कहीं नहांती अराजकता है प्रभु आप किस्किंदा नहीं जातु मित्र मोर हे नाम भगवान कहे नेबी ना विभीषण रावण बद्ध पर जिते राजा है कहला प्रभु मन लगुना मत अयोध्या नहीं जातु आम मैंने अयोध्यार ना कौन दे आज्ञा जो युद्ध हुए ना ता नाँ अयोध्या तार अयोध्यार अन्न नाम हूँ अबध अबधर तो जो बध कहीं हमें ना आज देखते कौन चली आज्ञा ये कलीर वित्पात उत्पात आज्ञा अबध रे बहुत बद्ध हो अयोध्या चली युद्ध आज्ञा मानने जमीन के पाई आज्ञा चली युद्ध ये चलवा मानने ये प्रक्रिया चली आज्ञा कली जुग आम पचारे क्या दोष दवा कहार दोष नुह आज्ञा ये कली जुगर दोष ये जुग जिते प्रवेश कै यही भाया समस्त को हईराण हरकत कै आज्ञा अतएव रामचंद्र को मना कर रामचंद्र मना करदे नेबी ना विभीषण ठू ने सुग्रीव ठू ने भरत गुट ने तेणु नेबी ना जुग है तृतीया जुग देवी ना जुग है द्वापर युग दुर्योधन मान गोविंद भगवान कृष्ण का ना गोविंद दुर्योधन ना हूँ मान गोविंद भगवान कृष्ण का ना नारायण दुर्योधन ना हूँ पन्नक नारायण भगवान कृष्णकर कौमती की गोटे गदा यहाँ छपन भार गदा धरी गदा आज्ञा तेणु आज्ञा महाबलशाड़ी अहंकारी लोक बेले बेले निजू कहे मुलशाड़ी तेणु आज्ञा जिते पचारे दुर्योधन को कहले तु पड़ा खंडिये दे ना बिना युद्ध देवी ना सूचक्रे मेदिनी तेणु नेबी ना तृतया देवी ना द्वापर भगवान कहे तृतया द्वापर पर तो कलीजुग आस बड़ भाईना बड़ ठाकुर कौन करवा ना नेबी ना देवी ना आई काटिदे आम नहीं जावा अर्थ जगन्नाथ नहीं जावा ठाकुर बलभद्र हेले देद ठाकुर ये दीदी को मुंडिया मारिया दरकार मुझे गोटे सुंदर कथा कहि दिने माँ देवकी भगवान कृष्ण पाखे ठिया धनरे मुँ माँ केड़े गर्विता हो तो भाया ब्रह्म को पुओ रूपे पाई
ପ୍ରଭୁ କହିଲେ ମା ମୋତେ ବ୍ରହ୍ମ ବୋଲି କହି ଲଜ୍ଜା ଦେନା ମା, ଛୋଟ କରିଦେନା ମା, ତୁ ମା ମୁଁ ହେଉଛି ତୋ ପୁଅ, କୁପୁତ୍ର ଜାୟତେ କ୍ୱଚିତ ପିକୁ ମା ତା ନଭବତୀ, ପୃଥିବ୍ୟାଂ ପୁତ୍ରାସ୍ତେ ଜନନୀ ବହବହ ସନ୍ତି ସରଳା, ପରଂ ତେଷାଂ ମଧ୍ୟେ ବିରଳ ତରଳୋହଂ ତବ ସୁତଃ ମଦୀୟୋୟଂ ତ୍ୟାଗ ସମୁଚିତମିଦଂ ନୋ ତବ ଶିବେ, କୁପୁତ୍ର ଜାୟତ କ୍ୱଚିତ ପିକୁ ମା ତା ନଭବତୀ, ପୁଅ କୁପୁତ୍ର ହେଇପାରେ ସିନା କିନ୍ତୁ ମା ତ କେତେବେଳେ କୁମାତା ହେବନି ନା, ତେଣୁ ମା ମୁଁ କୁମାତା ତୁ ମୁଁ କୁପୁତ୍ର ହେଇପାରେ, ତୁ କିନ୍ତୁ କେତେବେଳେ କୁମାତା ନୁହଁ କୁମାତା ନୁହଁ ବୋଲା ଆନନ୍ଦ କନ୍ଦ ଭଗବାନ କି। ପୃଥିବ୍ୟାଂ ପୁତ୍ରାସ୍ତେ ଜନନୀ ବହବ ସନ୍ତି ସରଳା, ପରଂ ତେଷାଂ ମଧ୍ୟେ ବିରଳ ତରଳୋହଂ ତବ ସୁତଃ ମଦୀୟୋୟଂ ତ୍ୟାଗ ସମୁଚିତମିଦଂ ନୋ ତବ ଶିବେ, କୁପୁତ୍ର ଜାୟେତ କ୍ୱଚିତ ପି କୁମାତା ନ ଭବତି, ପୁଅ କୁପୁତ୍ର ହେଇପାରେ ମା କିନ୍ତୁ କୁମାତା ହେବ ନାହିଁ। ତେଣୁ ଭଗବାନ କୃଷ୍ଣ ମାଆଙ୍କ ପାଦ ତଳେ ପଡ଼ି କହିଲେ ମା କ'ଣ ତୁମେ କହୁଛ ନା ବାବୁରେ, ମୁଁ ଦେବକୀ ହେଉଛି ଏକ ମୋର ଶରୀର ହେଉଛି ଶ୍ୱେତ ମାନେ ଗୋରା ଦେହ, ତୋ ବାପା ବସୁଦେବ ହେଉଛନ୍ତି ଗୋରା ଗୋରା, ଅର୍ଥ ବାପା ଗୋରା ମା ଗୋରା, ସମସ୍ତେ କହୁଛନ୍ତି ପିଲାଟା କେମିତି କାଳିଆ ହେଲା, ତୁ କେମିତି କଳା ହେଲୁ କିରେ। ଭଗବାନ କୃଷ୍ଣ କହୁଛନ୍ତି ମାଆଙ୍କର ମାନେ ଓଢ଼ଣା ତଳେ ମୁଣ୍ଡ ଲୁଚେଇ ଦେଇ ଭଗବାନ କୃଷ୍ଣ କହୁଛନ୍ତି ମା ମୁଁ ଗୋରା ହେଇ ଜନ୍ମ ହେଇଥିଲି, ଶୁକ୍ଳାମ୍ବର ଧରମ ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜମ, ମୁଁ ଶଶିବର୍ଣ୍ଣ ନେଇକରି ଜନ୍ମ ହେଇଥିଲି, କିନ୍ତୁ ମା ତୁ ଯେତେବେଳେ ବନ୍ଦୀଶାଳାରେ ଥିଲୁ ନା ମୁଁ ଜନ୍ମ ହେଇକରି ଯେତେବେଳେ ମାଟି ତଳେ ପଡ଼ିଗଲି ନା ଚାରିଆଡ଼େ ଅନ୍ଧାର, ସେ ଅନ୍ଧାରଟା ମୋ ଭିତରେ ପଶିଯାଇଛି ତ, ତେଣୁ ମୁଁ କାଳିଆ ହେଇଯାଇଛି ବୋଲା ଆନନ୍ଦ କନ୍ଦ ଭଗବାନ କି। ଦିନେ ଦୁର୍ଯ୍ୟୋଧନ ମାନଗୋବିନ୍ଦ ପଚାରିଲା ଭଗବାନ କୃଷ୍ଣଙ୍କୁ, କହିଲେ ପ୍ରଭୋ ସାରା ଜଗତ ତମ ବାପା ଗୋରା ତମ ମା ଗୋରା, ତମେ ଗୋରା ହେଇକରି ଆସିଥିଲେ ସାତ୍ୱିକ ଗୁଣର ଦେବତା ହେଇନଥାନ୍ତ, ତମେ କାଳିଆ ହେଇକରି ଆସିଲ କୃଷ୍ଣ ପକ୍ଷରେ ଆସିଲ, କାଳିଆ ହେଇକରି ଆସିଲ କାରଣ କ'ଣ? ଭଗବାନ କହିଲେ ଜାଣିଛୁ ଦୁର୍ଯ୍ୟୋଧନ କେଉଁଥିପାଇଁ କାଳିଆ ହେଇଛି ନା କେଉଁଥିପାଇଁ ନା ତୋର କାଳ ରୂପ ହେଇକରି ଆସିଛି ତ, ତେଣୁ କାଳିଆ ହେଇଛି ବୋଲା ଆନନ୍ଦ କନ୍ଦ ଭଗବାନ କି। ଦିନେ ମା ରାଧାରାଣୀ ପଚାରିଲେ, ରାଧା ମୁଗ୍ଧ ମୁଖାର ବିନ୍ଦ ମଧୁପ ସ୍ତ୍ରୈଲୋକ୍ୟ ମୌଳୀ ସ୍ଥଳୀ ନେପଥ୍ୟ ଚିତ ନୀଳ ରତ୍ନ ମବନୀ ଭାରାବତାରାନ୍ତ କହ ସ୍ୱଚ୍ଛନ୍ଦ ବ୍ରଜ ସୁନ୍ଦରୀ ଜନମନ ସ୍ତୋଷ ପ୍ରଦୋଷ ସ୍ଥିରେଇ କଂସ ଧ୍ୱଂସନ ଧୂମକେତୁରବତୁ ତ୍ୱଂ ଦେବ କି ନନ୍ଦନ। ଦିନେ ରାଧାରାଣୀ ପଚାରିଲେ, କହିଲେ ହେ ଗୋବିନ୍ଦ, ହେ ଆନନ୍ଦ କନ୍ଦ, ହେ ସଚ୍ଚିଦାନନ୍ଦ, ହେ ପ୍ରେମ ପୁରୁଷୋତ୍ତମ ରସରାସ ରସିକେନ୍ଦ୍ର ମୌଳୀ ବ୍ରଜେନ୍ଦ୍ର ନନ୍ଦନ ଭଗବାନ, ଆପଣ ଗୋରା ହେଇଥିଲେ ମୁଁ ଗୋରା ହେଇଥିଲେ କେମିତି ଭଲ ହେଇଥାନ୍ତା। ଭଗବାନ କହିଲେ ହେରେ ନେଗେଟିଭ ପଜିଟିଭ ଦୁଇଟା ତାର ମିଶିଲେ ସିନା ଲାଇନ୍ ଆସିବ, ଆଉ ପଜିଟିଭରେ ପଜିଟିଭ ଲାଗିବ କେମିତି ହେବ। ରାଧେ ତତ୍ତ୍ୱ କ'ଣ ଜାଣିଛ ନା କ'ଣ? ନା ତମେ ହେଉଛ ଗୋରା ଦେହ, ଅର୍ଥ ତମେ ହେଲା ଆଲୋକ, ମୁଁ ଅନ୍ଧାରିଆ ରୂପ ନେଇଛି, ତା ମୁଁ ଦୂରରେ ରହୁଛି, ଅର୍ଥ ଯଦି କିଏ ସେ ଅନ୍ଧାରରେ ଥିବ ଆଜ୍ଞା ଆଲୋକକୁ ଭଲ ହି ଦେଖିପାରିବ, କିନ୍ତୁ ଆଲୋକରେ ଥିବା ଲୋକ କେତେବେଳେ ଅନ୍ଧାରକୁ ଦେଖିପାରିବନି। ଭଗବାନ କୃଷ୍ଣ କହିଲେ ରାଧା ଯେହେତୁ ତମେ ଆଲୋକ ରଙ୍ଗ ନେଇଛ ମୁଁ ଅନ୍ଧାର ରଙ୍ଗ ନେଇଛି, ଖାଲି ତମକୁ ଦେଖିବା ପାଇଁ ବୋଲ ଆନନ୍ଦ କନ୍ଦ ଭଗବାନ କି, ତମ ରୂପ ନିରେଖିବା ପାଇଁ। ହେ ରାଧେ ମୁଁ ତମ ରୂପକୁ ଦେଖିବା ପାଇଁ କେବଳ ମୁଁ କଳା ରଙ୍ଗ ନେଇଛି। ଆଗ ମୋ ଆରାଧ୍ୟା ରାଧା ତୋହରେ ମୋ ମନ ରହୁ ସର୍ବଦା ଗୋ ରହୁ ସର୍ବଦା ଗୋ ତୋର ଦର ସହନ ମେଳୁ ସଦା ସଜନୀ ଗୋ ତୋର ଦର୍ଶନ ମିଳୁ ସଦା ସଜନୀ ଗୋ ତୋର ଦର୍ଶନ ମିଳୁ ସଦା ସଜନା ଗୋ ବୋଲି ଆନନ୍ଦ କନ୍ଦ ଭଗବାନ କି। କହିଲେ ହେ ରାଧାରାଣୀ ତୁମର ଦର୍ଶନ ପାଇବା ପାଇଁ ମୁଁ ଏଭଳିଆ ରଙ୍ଗ ନେଇଛି, ତେଣୁ କଳା ହେଇଛି କଳା ହେଇଛି କଳା ହେଇଛି। ଭଗବାନ କହିଲେ ଆଚ୍ଛା ଆଚ୍ଛା ତୁମେ ଏଇଥିପାଇଁ କଳା ହେଇଛ ନା? ହଁ, ଆପଣମାନେ ଜାଣିଛନ୍ତି ବିଦଗ୍ଧ ଶ୍ରୋତାମଣ୍ଡଳୀ, ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି, ଯଦି ଆପଣମାନେ ମାନେ କାୟ ମନ ବାକ୍ୟରେ ମନ ବଚନ କର୍ମରେ ଏ ହରିକଥା ହରିଗୁଣ କୀର୍ତ୍ତନ ଶୁଣୁଥିବେ ଆପଣମାନେ, ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି ଆଜ୍ଞା। ଭଗବାନ ଜଗନ୍ନାଥ କାଳିଆ ଭାରି ସୁନ୍ଦର, ଅନେକ ଜାଗାରେ ପ୍ରଶ୍ନ ପଚାରେ ସଭାରେ ଆଜ୍ଞା, ଲୋକମାନେ କହନ୍ତି ନାଇଁ ଜଣେ କହେ ସୁନ୍ଦର ଆଉ ଜଣେ କହନ୍ତି ଅସୁନ୍ଦର, ଏମିତି ଆଜ୍ଞା ବିବାଦ ଆସେ। ମୁଁ ପଚାରିଲି ଜଣେ ଗୋଟିଏ ସଭାରେ, ମୁଁ କହିଲି ବନ୍ଧୁ ଜଗନ୍ନାଥ ସୁନ୍ଦର ନା ସୁନ୍ଦର? ମୁଁ କହିଲି ଭଲ କରି କୁହ ସୁନ୍ଦର ନା ନାଇଁ ଅସୁନ୍ଦର? ମୁଁ କହିଲି ଯଦି ଅସୁନ୍ଦର ତାହେଲେ ତାଙ୍କଠୁ କିଏ ସୁନ୍ଦର ଅଛନ୍ତି? ନା ମୁଁ ଜାଣିନି ଆଜ୍ଞା, ଜଗନ୍ନାଥ ସୁନ୍ଦର କଳା ହେଲେ କିନ୍ତୁ କଳା ଶ୍ରୀମୁଖ। ମୁଁ କହିଲି କାଲା ହୁଆ ତ କ୍ୟା ହୁଆ ଦିଲ୍ଲୀ ୱାଲା ହେ, ତା ଭଳିଆ କିଏ ଅଛି? ଜଗନ୍ନାଥ କଳା ଠାକୁର କୋଟି ଲାବଣ୍ୟ ନିଧି, ତେଣୁ ସେ କାଳିଆ ଠାକୁର କୋଟି ଲାବଣ୍ୟ ନିଧି, ସମସ୍ତ କଳଙ୍କକୁ ପୋଛି ନେବା ପାଇଁ ଭଗବାନ କାଳିଆ କଳା ଠାକୁର ଇଏ କଳିଯୁଗରେ ଏହି ରୂପ ନେଇଛନ୍ତି ମା ବାପାମାନେ। ଆମେ ଖାଲି ପ୍ରାର୍ଥନା କରିବା ଦରକାର, ଥରେ ଚାଲିଯିବା ଦରକାର, ଆମର ସମସ୍ତ ଅବଗୁଣକୁ ସେ ନେଇଯିବେ, ଆମର ସମସ୍ତ ଅବଗୁଣକୁ ସେ ନେଇଯିବେ। ଆମେ ତ ଯାଇପାରୁନାହିଁ ତାଙ୍କ ପାଖକୁ ଆଜ୍ଞା, ଆମେ ଯିବା କେମିତି? ମୁଁ କହେ ଆକୁ ଆମେ ଆଣ୍ଟି ଫୋର୍ସ ପ୍ରୟୋଗ କରୁଛେ ଆଜ୍ଞା। ଆଣ୍ଟି ଫୋର୍ସ କ'ଣ ଜାଣିଛନ୍ତି ନା? ଧରନ୍ତୁ ଅଗ୍ନିର ଗତି ହେଲା, ଆପଣ ଜଗନ୍ନାଥଙ୍କ ପାଖକୁ ଯାଉଛନ୍ତି, ଦେଉଳକୁ ଯାଉଛନ୍ତି, କେଉଁଠିକି ଯାଉଛନ୍ତି, ଗଲାବେଳେ କ'ଣ କରୁଛନ୍ତି? ଦୀପ ଦେଖୁଛନ୍ତି, ଆଳତୀ ବନ୍ଦାପନା, ଆଳତୀ ଯେହେତୁ ଯେଉଁ ଅଗ୍ନି ସଂଯୋଗ ହୁଏ, ସେ ଆଳତୀ ଯେଉଁ ଅଗ୍ନି ତାହା ଗତି ଉପରକୁ ନା ତଳକୁ?
ଉପରକୁ ଆଜ୍ଞା, ଉପରକୁ ଅର୍ଥାତ୍ କ'ଣ ଆଜ୍ଞା, ଅଗ୍ନିର ଗତି ଉପରକୁ। ଯଦି ଆରତୀ ବନ୍ଦାପନା କି ଯଜ୍ଞ ନାରାୟଣଙ୍କୁ ଦର୍ଶନ କରିବେ ଆପଣଙ୍କ ଗତି ଉର୍ଦ୍ଧ୍ୱକୁ ହେବ ଆଜ୍ଞା। ତେଣୁ ଅଗ୍ନିର ଗତି ହେଲା ଉର୍ଦ୍ଧ୍ୱକୁ। ଆମେ କିନ୍ତୁ ଯେତେବେଳେ ବଣିଆ ଦୁଆର ମୁହଁରେ ସୁନାକୁ ତରଳିବା ପାଇଁ କହୁଛେ, ସେ ଫୁଙ୍କ ନଳୀରେ ତାକୁ ତଳକୁ ଛାଡ଼ୁଛି ଆଜ୍ଞା। ଆଣ୍ଟିଫୋର୍ସ ପ୍ରୟୋଗ କଲା, ନିଆଁ ଉପରକୁ ଯାଇକି ତା ତଳକୁ ତଳକୁ ଛାଡ଼ିଲା। ଆମେ ଆଣ୍ଟିଫୋର୍ସ ପ୍ରୟୋଗ କଲେ, କାରଣ ଆମର ସୁନାଟା ତରଳିଲେ ଆମେ ମୁଦିକି ହାରକି କ'ଣ କରିବା। ତେଣୁ ଆମର କାର୍ଯ୍ୟ ପାଇଁ ଆମେ ଆଣ୍ଟିଫୋର୍ସ ପ୍ରୟୋଗ କଲେ। ଜଳର ଗତି ହେଉଛି ତଳକୁ ଆଜ୍ଞା, ସେ ସମୁଦ୍ର ଆଡ଼ିକି ଯିବା କଥା। ତେଣୁ ଜଳ ଅର୍ଥ ତଳକୁ ଗତି କରିବା କଥା। କିନ୍ତୁ ଆମେ ଯେତେବେଳେ ଘରେ ପାଣି ଅଭାବ ହେଉଛି, ଟାଙ୍କି ଉପରକୁ ପାଣି ଛାଡ଼ୁଛି ଆଜ୍ଞା, ଅର୍ଥ ଜଳର ଗତି ତଳକୁ ଆମେ ମୋଟର ପ୍ରୟୋଗ କରିକିରି ଆଜ୍ଞା, ମୋଟର ଦ୍ୱାରା ଉପରକୁ ଛାଡ଼ିଲେ ଆଜ୍ଞା, ଅର୍ଥ ତ ଆଣ୍ଟିଫୋର୍ସ ପ୍ରୟୋଗ କଲେ। ସେମିତି ଆଜ୍ଞା ମଣିଷର ଗତି, ମଣିଷ କେଉଁଠୁ ଆସିଛି? ଅଗ୍ନି ଆସିଛି ସୂର୍ଯ୍ୟଙ୍କ ଠାରୁ, ସୂର୍ଯ୍ୟଙ୍କ ପାଖକୁ ଗଲା। ଜଳ ଆସିଛି ବରୁଣଙ୍କ ପାଖରୁ, ବରୁଣଙ୍କ ପାଖକୁ ଗଲା। ମଣିଷ ସେମିତି ଆସି ଭଗବାନଙ୍କ ପାଖରୁ, ସେ ଭଗବାନଙ୍କ ଚିନ୍ତା କରିବା ଦରକାର। ଛାତିରେ ହାତ ଲଗାଇ କହ ତ, କେତେ ଦିନକୁ କେତେଥର ଆମେ ଭଗବାନଙ୍କ ନାମ ଗୁଣକୀର୍ତ୍ତନ କରୁଛେ, ଟୋପେ ନାହିଁ ଆଜ୍ଞା। ଆମେ ଆସିବ କେମିତି, ଖାଇବା କେମିତି, ବିଲ୍ଡିଂଟା ବଢ଼ିବ କେମିତି, ଚାକିରିରେ ପ୍ରମୋସନ୍ ହେବ କେମିତି, ଭଲ ଜିନିଷ ପିନ୍ଧିଲେଣି, ପୁଅ କହୁଛି ଗାଡ଼ି ଆଣିଦିଅ। ତେଣୁ ସବୁ ଜିନିଷ ଚିନ୍ତା କଲାବେଳକୁ ଭଗବାନ ସେଥିରେ ପଡ଼ିବନି ଆଜ୍ଞା। ଦିନକରେ 24 ଘଣ୍ଟା ଭିତରେ ଭଗବାନ ପାଇଁ ଗୋଟେ ମିନିଟ୍ ବି ନଥିବ ଆଜ୍ଞା। ଅର୍ଥାତ୍ ଆମେ କେବଳ ହରିଙ୍କ କଥା ଛାଡ଼ିଦେଇ ହରିଙ୍କ ପାଖକୁ ଆସିବା ଦରକାର। ଆମେ ହରିଙ୍କ କଥା ଛାଡ଼ିଦେଇ ଯାହା ପାଖରୁ ଆସିଛେ ତା କଥା ଚିନ୍ତା ନ କରି ଆମେ ସଂସାର କଥା ଚିନ୍ତା କରୁଛେ, ଆଣ୍ଟିଫୋର୍ସ ପ୍ରୟୋଗ କରୁଛେ ଆଜ୍ଞା। ତେଣୁ ଏମିତି କଲେ ହେବ ନାହିଁ ଭାଇମାନେ। ଆରେ ଭାଇ କ'ଣ ମିଳିବ? ଇଏ ସଂସାର ଅଳିକ, ଇଏ ବିଷୟ ଅଳିକ, ତାଙ୍କ ଚରଣାରବିନ୍ଦ ତଳେ ସମର୍ପିତ ହୋଇଯିବା ସିନା ଦରକାର। ଆମେ ହେଉନାହିଁ ତ, ତେଣୁ ଆମେ ପାଉନାହିଁ ଆଜ୍ଞା। ଆମେ ହେବା ପାଇଁ ଚେଷ୍ଟା କରିବା ଦରକାର, ତାଙ୍କ ଚରଣାରବିନ୍ଦ ତଳେ ସମର୍ପିତ ହୋଇଯିବା ପାଇଁ ଦରକାର ଆଜ୍ଞା। ଟଙ୍କା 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 ଟଙ୍କା, ହରେ ଟଙ୍କା ହରେ ଟଙ୍କା, ଟଙ୍କା ଟଙ୍କା ହରେ ହରେ, ଇଏ କଳିଯୁଗର ମହାମନ୍ତ୍ର ହୋଇଛି ଆଜ୍ଞା। ଏହା ନାହିଁ, ଟଙ୍କା କ'ଣ କରିବ? ମନି କ୍ୟାନ୍ ବାଏ ବେଡ଼। ଟଙ୍କା ଥିଲେ ଆପଣ ସେଜ କିଣିବେ, ବଟ୍ ନଟ୍ ସ୍ଲିପ୍, ନିଦ କିଣିପାରିବେ? ଗୋଟେ ଦୋକାନକୁ ଯାଇ କହିବେ ମୋତେ 20 ଟଙ୍କାରେ ନିଦ ଦେ, ହେବ? ହେବନି ଆଜ୍ଞା। ମନି କ୍ୟାନ୍ ବାଏ କ୍ଲକ୍। ଟଙ୍କା ଥିଲେ ଆପଣ ଘଣ୍ଟା କିଣିପାରିବେ, ସମୟ କିଣିପାରିବେ? ଗୋଟେ ଦୋକାନରେ ଯାଇ କହିବେ ମୋତେ 300 ଟଙ୍କାର ସମୟ ଦେ, ହେବ? ହେବନି ଆଜ୍ଞା। ମନି କ୍ୟାନ୍ ବାଏ ମେଡ଼ିସିନ୍। ଟଙ୍କା ଥିଲେ ଆପଣ ଔଷଧ କିଣିପାରିବେ, ବଟ୍ ନଟ୍ ହେଲ୍ଥ, ସ୍ୱାସ୍ଥ୍ୟ କିଣିପାରିବେ ନାହିଁ। ଶୁଣ, ତେଣୁ ଜଣେ ଇଂଲିଶ କହି ବଡ଼ ସୁନ୍ଦର କଥାଟିଏ କହିଲେ, କହିଲେ ଡୋଣ୍ଟ ହୋଲ୍ଡ ଦି ମନି ସୋ କ୍ଲୋଜ୍ ଟୁ ୟୋର୍ ଆଇଜ୍, ଡୋଣ୍ଟ ହୋଲ୍ଡ ଦି ପେନି ସୋ କ୍ଲୋଜ୍ ଟୁ ୟୋର୍ ଆଇଜ୍ ସୋ ଦ୍ୟାଟ୍ ୟୁ ମେ ନଟ୍ ଏବୁଲ୍ ଟୁ ସି ଦି ଡଲାର୍ ବିହାଇଣ୍ଡ ଇଟ୍। ରେ ମଣିଷ, ତୁ ଟଙ୍କାକୁ ତ ଆଖି ଆଗରେ ଦେଖ ନା କି ରଖ ନା, ଯଦି ଟଙ୍କାକୁ ଆଖି ଆଗରେ ଦେଖିବୁ ନା, ତୋ ପଛଆଡ଼େ ଡଲାର ଅଛି ଲୁଚିଯିବ। ଟଙ୍କାଠୁ ଡଲାରର ମୂଲ୍ୟ ଅଧିକା, ଅର୍ଥ ଟଙ୍କାଟା ଯଦି ସଂସାର ହୁଏ, ସଂସାର ବନେଇଲା ବାଲା ଭଗବାନ ହେଉଛନ୍ତି ଡଲାର, ଆମ ପଛଆଡ଼େ ଅଛନ୍ତି ଆଜ୍ଞା। ଆମେ ସଂସାରକୁ ଟଙ୍କା ଭଳି ଆଖିରେ ଆଗେ ରଖି ମୋ ସଂସାର, ମୋ ଘର, ମୋ ପୁଅ, ମୋ ଝିଅ, ମୋ ସ୍ତ୍ରୀ, ମୋ ପରିବାର, ଭଗବାନଙ୍କୁ ପଛକୁ ଚାହୁଁନେ, ସଂସାର ବନେଇଲା ବାଲା ଅଛନ୍ତି ମା ବାପାମାନେ। କଳିଯୁଗରେ ଯେଉଁ ବିଭୀଷିକା ଆମକୁ ମନେ ପକାଇ ଦେଉଛି, ରେ ମଣିଷ ଟିକେ ପଛକୁ ଚାହାଁ, କାହା ପାଖରୁ ଆସିଛୁ, କେଉଁଠିକି ଯାଉଛୁ, କ'ଣ ଚିନ୍ତା କରିବା ଦରକାର, ତାହା କରୁନାହିଁ ତୁମେ ଆମକୁ ପାଇପାରୁନି। ବୋଲ ଆନନ୍ଦ କନ୍ଦ ଭଗବାନ କି ତୁ ଯେବେ ଏତେ ଶାସ୍ତ୍ର ଘେରି ପରମାନନ୍ଦକୁ ନ ଚିହ୍ନି ବୋଲ ଗୋବିନ୍ଦ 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 ପଦୁଗୁଚି ମକରନ୍ଦ ସକଳ ସର୍ବବୃଥା ତୋର କେବଳ ଶ୍ରମ ମାତ୍ର ସାର ବୋଲ ଗୋବିନ୍ଦ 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 ପଦୁଗୁଚି ମକରନ୍ଦ ବୋଲି ଆନନ୍ଦ କନ୍ଦ ଭଗବାନ କି ଜୟ ସଚ୍ଚିଦାନନ୍ଦ ଭଗବାନ କି ଜୟ ଜୟ ଜଗନ୍ନାଥ ସ୍ୱାମୀ କି ଜୟ ଆଜକେ ଆନନ୍ଦ କି ଜୟ ସଂସାର ମଙ୍ଗଳ ହୋ ବୋଲ ଆନନ୍ଦ କବା। ଇଏ ହେଉଛି କଳିଯୁଗର ଅପୂର୍ବ ବିବରଣୀ ଆଜ୍ଞା। ଅର୍ଥ କଳିଯୁଗରେ ଯଦି ତୁ ଏତେ ଶାସ୍ତ୍ର ଏତେ ଜ୍ଞାନ ପଢ଼ିରେ ମଣିଷ, ଯଦି ତୁ ଠିକ୍ ପରମାନନ୍ଦକୁ ନ ଚିହ୍ନିଲୁ, ଭଗବାନଙ୍କୁ ନ ଚିହ୍ନିଲୁ, ତାହେଲେ ଜୀବନ ତୋର ବୃଥା ଆଉ ବ୍ୟଥା ହୋଇଗଲା। କଳିଯୁଗ କ'ଣ ଆଜ୍ଞା? କଳିଯୁଗ ହେଉଛି ଏକ ମାନେ ମାନେ ଭୟଙ୍କର ଅସୁର, ଦେବ, ଦାନବ, ମାନବ ଏ ତ୍ରିବର୍ଗ ମିଶିଗଲେ, ତାଙ୍କ ଭିତରେ ଯେଉଁ ପାପ ପ୍ରବୃତ୍ତି ତାହା ଗୋଟିଏ ରୂପ ନେଇ କଳିଯୁଗ ରୂପ ଧାରଣ କରିଛି ଆଜ୍ଞା। ଇଏ ସତ୍ୟ ତ୍ରେତୟା ଦ୍ୱାପର କଳି, ଇଏ ଚାରିଯୁଗର ବୟସର ସୀମା ଅଛି ଆଜ୍ଞା। କଳିଯୁଗର ବୟସର ସୀମା ହେଲା 4,32,000, ଦ୍ୱାପର ଯୁଗ ହେଲା 8,64,000, ଏବଂ ଦ୍ୱାପର କଳି ଦ୍ୱାପର ତ୍ରେତୟା ହେଲା 12,96,000, ଏବଂ ସତ୍ୟଯୁଗ ହେଲା 17,28,000 ବର୍ଷ। ଇଏ ଚାରିଯୁଗ କଳିଯୁଗରେ ଆଜ୍ଞା ଧର୍ମ କ'ଣ କରିବ, ଲୋକ କ'ଣ କରିବେ? ସତ୍ୟଯୁଗରେ ଲୋକ ତପସ୍ୟା କରୁଥିଲେ, ତୃତୀୟ ଯୁଗରେ ଲୋକ ଯଜ୍ଞ କରୁଥିଲେ, ଦ୍ୱାପର ଯୁଗରେ ଲୋକ ସେବା କରୁଥିଲେ, ଏବଂ କଳିଯୁଗରେ ଲୋକ ଭଗବାନଙ୍କ ନାମ କୀର୍ତ୍ତନ କରିବେ। ମାଘ ମାସ ଶୁକ୍ର
ଶୁକ୍ରବାରରେ ଅପୂର୍ବ ତିଥିରେ ଜନ୍ମ ମାନେ ପୂର୍ଣ୍ଣିମାରେ ପ୍ରବେଶ କଲେ କଳିଯୁଗ, ଦ୍ୱାପର ସରିଲା କଳିଯୁଗ ପ୍ରବେଶ କଲେ। ଏବଂ ଲୋକମାନଙ୍କର ଉଚ୍ଚତା ହେଉଛି, କଳିଯୁଗର ଲୋକମାନଙ୍କର ଉଚ୍ଚ ହେଉଛି 3.5 ଉଚ୍ଚତା ହେବେ। ଏବଂ ତୀର୍ଥ ହେଉଛି ଗଙ୍ଗା, ଏବଂ ବୟସ ଲୋକଙ୍କର ହେଉଛି 100 ବର୍ଷ ପରମାୟୁ, 100 ରୁ 120 ବର୍ଷ ଭିତରେ ପରମାୟୁ ଆଜ୍ଞା। ତାରକ ବ୍ରହ୍ମ ନାମ ହେଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଅଥବା ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଯେତେବେଳେ ପରୀକ୍ଷିତ ରାଜା, ପାଣ୍ଡବ ବଂଶର ଅପୂର୍ବ ସ୍ୱାଧୀନ ରାଜା, ଯେତେବେଳେ ଜଙ୍ଗଲକୁ ଆଜ୍ଞା ଯାଉଛନ୍ତି, ଜଙ୍ଗଲକୁ ଗଲାବେଳେ ତାଙ୍କ ସାଙ୍ଗରେ ପାର୍ଷଦ ଅଛନ୍ତି, ଏହି ଅବକାଶରେ ଦେଖିଲେ 3 ଜଣ ଠିଆ ହୋଇଛନ୍ତି, ଗୋଟେ ଲୌହ ମୂଷଳ ଧାରଣ କରିଛନ୍ତି, ସମଗ୍ର ଶରୀରରେ ତେଲ ମାଲିସ କରୁଛନ୍ତି, ଏବଂ ପାଖରେ ତାଙ୍କର 2 ଦୂତ ଠିଆ ହୋଇଛନ୍ତି, ଭୟଙ୍କର କଳାବଦନ ଧାରଣ କରିଥିବା ଅପୂର୍ବ ଲୋକଟିଏ ଠିଆ ହୋଇଛି, ଯାହାକୁ ଦେଖିଲେ ଏ ଯମର କୌଣସି ମାନେ ଦୂତ କିମ୍ବା ଦୂରାଚାରୀ ଲୋକ ହେବେ ବୋଲି ବିଚାର କରିବେ। ରାଜା ଦେଖି ଚମକି ପଡ଼ିଲେ, କହିଲେ ଜଙ୍ଗଲ ମଧ୍ୟରେ ଭୟଙ୍କର ଉଚ୍ଚତା ବିଶିଷ୍ଟ ଅପୂର୍ବ ରୂପ କଳାବଦନ ଅପୂର୍ବ ରୂପରେ ତୁମେ ତୈଳମର୍ଦ୍ଦନ କରି ଏଠାରେ ଲୌହଦଣ୍ଡ ଧାରଣ କରି ଠିଆ ହୋଇଛି। ଦେଖିଲେ ତାପରେ ଦେଖିଲେ ଗୋଟିଏ ଗାଈଟିଏ କାନ୍ଦୁଛି, ତା ପାଖରେ ଗୋଟିଏ ପାଦରେ ଗୋଟିଏ ବୃଷବ ଠିଆ ହୋଇଛନ୍ତି। ରାଜା ଦେଖି ଚମକି ପଡ଼ିଲେ, ହଠାତ୍ କ'ଣ କଲେ ନା ପଚାରିଲେ, କହିଲେ ଗୋଟେ ପାଦରେ ତୁମେ ବୃଷବ ମହାରାଜ ଠିଆ ହୋଇଛ? ବୃଷଭ କହିଲେ, ରାଜା ପରୀକ୍ଷିତ, ମୁଁ ବୃଷଭ ନୁହଁ, ଆରେ ମୁଁ କୌଣସି ମାନେ ବୃଷଭ ନୁହଁ, ବୃଷାଳ ବୃଷଭ ନୁହଁ, ମୁଁ ହେଉଛି ଧର୍ମ, ମୋର 3 ପାଦ ନଷ୍ଟ ହୋଇଗଲେଣି, ଆଉ ଗୋଟିଏ ମାତ୍ର ପାଦ ଅଛି, ଇଏ ଗୋଟିଏ ପାଦକୁ ଇଏ କଳା ଯେଉଁ ଲୋକଟି ଅଛି, ଭୟଙ୍କର ରୂପ ଧାରଣ କରି, ସାଂଘାତିକ ରୂପ ଧାରଣ କରି ଯେଉଁ ଲୋକଟି ଠିଆ ହୋଇଛି, ମୋତେ ଦଣ୍ଡ ପାସରେ ମାରୁଛି, 3 ପାଦ ନଷ୍ଟ କରିଦେଲି, ଆଉ ଗୋଟିଏ ପାଦ ଅଛି। ରାଜା ଚମକି ପଡ଼ିଲେ, କହିଲେ ତୁମ ନାଁ କ'ଣ? ନା ମୋର ନାମ ଧର୍ମ, ମୁଁ ଧର୍ମ ଆଉ ରକ୍ଷା ହୋଇପାରିବ ନାହିଁ, ତୁମେ ଧର୍ମ ରକ୍ଷା କରିବା ପାଇଁ ଆସିଛ ନା, ମୋତେ ରକ୍ଷା କର, ମୋତେ ରକ୍ଷା କର। ରାଜା ହସିଲେ ଠୋ ଠୋ ହୋଇକରି, କହିଲେ ଶୁଣ, ଯିଏ 3-4 ପାଦରୁ ଯଦି 3 ପାଦ ଗୋଟେ ପାଦ ନଷ୍ଟ ହେଲେ 3 ପାଦରେ ଠିଆ ହୋଇପାରିବ ଯିବ, 3 ପାଦରୁ 2 ପାଦ ନଷ୍ଟ ହେଲେ 2 ପାଦରେ ଠିଆ ହୋଇପାରିବ, ଯଦି 3 ପାଦ ନଷ୍ଟ ହେଲା ଗୋଟେ ପାଦରେ ତୁମେ ଠିଆ ହୋଇଛ, ତୁମେ ବିନା ପାଦରେ ମଧ୍ୟ ଠିଆ ହେବ ବୋଲ ଆନନ୍ଦକନ୍ଦ ଭଗବାନ କି। ରାଜା କହିଲେ ଠିକ୍ ଅଛି, ମୁଁ ତୁମକୁ ରକ୍ଷା କରିବି। ଦେଖିଲେ ଧେନୁ ଯିଏ ମାନେ ଯିଏ ମାୟା ସୁରଭି ରୂପରେ ଯିଏ କାନ୍ଦୁଥିଲେ, ଗାଈ ରୂପରେ ଯିଏ କାନ୍ଦୁଥିଲେ, କହିଲେ ତୁମେ କିଏ, ସେମା ତୁମ ପରିଚୟ କ'ଣ? ନା ମୋର ନାମ ପୃଥିବୀ, ମୁଁ ଆଉ ସହ୍ୟ କରିପାରୁନି ଏ କଳା ଲୋକର ଦୌରାତ୍ମ୍ୟ ଉତ୍ପୀଡ଼ନ ଅକଥନ ଅତ୍ୟାଚାର, ମୁଁ ଆଉ ସହିପାରୁନାହିଁ, ହେ ରାଜା ମୁଁ ବିଚଳିତ ହୋଇ ଠିଆ ହୋଇଛି, ମୋତେ ଶରଣ ଦେ, ମୋତେ ରକ୍ଷା କର, ମୋତେ ରକ୍ଷା କର, ଇଏ ଧରଣୀ ଆଉ ସହିପାରିବ, ଧରିତ୍ରୀ ବକ୍ଷରେ ୟାର ଯନ୍ତ୍ରଣା ବଢ଼ିଯାଉଛି। ରାଜା ଯେତେବେଳେ ଦେଖିଦେଲେ ନା ସେ କଳାବଦନ ଧାରଣ କରିଥିବା ଭୟଙ୍କର ପୁରୁଷକୁ, କାଳ ପୁରୁଷ ସ୍ୱରୂପ ରୂପକୁ ଦେଖିଦେଲେ ନା, ରାଜା ପଳେଇଲେ ତା ପାଖକୁ। ଯେମିତି ରାଜା ପଳେଇ ଯାଇଛନ୍ତି, ଖର୍ଗ ଧାରଣ କରି ମାରିବାକୁ ଯାଇଛନ୍ତି, ଖର୍ଗ ଉତ୍ତୋଳନ କରି ମାରିବାକୁ ଯାଇଛନ୍ତି, ହଠାତ୍ ସେ କଳିଯୁଗ ଆସି ରାଜାଙ୍କ ପାଦ ତଳେ ପଡ଼ିଗଲା। ପାଦ ତଳେ ପଡ଼ିକରି କହୁଛି, କଳିଯୁଗ ଆଜ୍ଞା ମୋତେ ରକ୍ଷା କରନ୍ତୁ। ହେ ରାଜା ପରୀକ୍ଷିତ, ତୁମର ବାପା ଅଭିମନ୍ୟୁ, ତାଙ୍କର ବାପା ଅର୍ଜୁନ, ତାଙ୍କର ବାପା ପଣ୍ଡୁ, ତୁମ ବଂଶରେ ଶରଣାଗତକୁ ରକ୍ଷା କରିବା ହେଉଛି ଧର୍ମ, ତେଣୁ ମୋତେ ରକ୍ଷା କର, ମୁଁ ଶରଣାଗତ, ତୁମ ପାଦ ତଳେ ପଡ଼ିଛି, ତୁମ ସହିତ ଲଢ଼େଇ କରିବାକୁ ଆସିନି, ମୁଁ ଯାହାକୁ ଯାହା ଦଣ୍ଡ ଦେଲି ସିନା ତୁମ ସହିତ ଲଢ଼େଇ କରିବାକୁ ଆସିନି। ରାଜା ଚମକି ପଡ଼ିଲେ, କଳିଯୁଗରେ ଆଜ୍ଞା କ'ଣ ଘଟଣା ଘଟେ? ଲୋକେ ହୋଇବେ ଖଳବଳ ନାସିବେ ଅବ ନିମଣ୍ଡଳ, ଗୋବିନ୍ଦ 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 ଲୋକେ ହୋଇବେ ଖଳଭଳ ନାସିବେ ଅବନି ମଣ୍ଡଳ, ତେଣୁ ହୋଇବେ ଅଳପାୟୁଷ ପାପେ ସକଳେ ଯିବେ ନାଶ, ଗୋବିନ୍ଦ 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 ମକରନ୍ଦ, ଗୋବିନ୍ଦ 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 ପାଦ ଗଳୁଛି ମକରନ୍ଦ, ଗୋବିନ୍ଦ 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 ପାଦ ଗଳୁଛି ମକରନ୍ଦ। ଆନନ୍ଦକନ୍ଦ ଭଗବାନ କି ଜୟ, ସଚ୍ଚିଦାନନ୍ଦ ଭଗବାନ କି ଜୟ। କହିଲେ ଲୋକେ ହୋଇବେ ଖଳବଳ ନାସିବେ ଅବନିମଣ୍ଡଳ, ତେଣୁ ହୋଇବେ ଅଳ୍ପାୟୁଷ
ତେଣୁ କଳିଯୁଗର ବିଲକ୍ଷଣ ଏ। ପଚାରିଲେ ରାଜା ତୁ କେଉଁ କେଉଁ ଜାଗାରେ ଅଛୁ, କଳିଯୁଗ ଚାରିଟା ଆଙ୍ଗୁଠି ଦେଖାଇଦେଲା, କହିଲା ମୁଁ ଚାରିଟା ଜାଗାରେ ଅଛି, ନା କେଉଁ କେଉଁ ଜାଗାରେ ଅଛ, ନା ଦୂତ କାମିନୀ ମଦ୍ୟପାନେ ଗୋବିନ୍ଦ ପରମାରଣୀ ଅବାସ୍ତାନେ ଗୋବିନ୍ଦ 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 ପଦୁଗଳୁଛି ମକରନ୍ଦ ଗୋବିନ୍ଦ। କହିଲେ ଦୂତ କାମିନୀ ଜୁଆ ଖେଳରେ, ଜୁଆ ଖେଳ ଯେଉଁଠି ମୁଁ ସେଠି ରହିଥାଏ, କାମିନୀମାନଙ୍କ ମେଳରେ, ନାରୀମାନଙ୍କ ମେଳରେ ରହିଥାଏ, ଏବଂ ଦୂତ କାମିନୀ ମଦ୍ୟପାନେ ଯିଏ ମଦ୍ୟପାନ କରୁଥାଏ ସେ ଆଖଡ଼ାର ପାଖରେ ମୁଁ ରହିଥାଏ। ପରମାରଣେ ମାନେ ଅନ୍ୟକୁ ମାରିବା, ହତ୍ୟା କରିବା, ଅସ୍ତ୍ର ପରି ହତ୍ୟା କରିବା, ଇଏ ଯେଉଁ ଦୁର୍ଘଟଣା, ଇଏ ଚାରିଟା ଜାଗାରେ ମୁଁ ଅଛି ରାଜା, ଅସନା ଜାଗା, ବାଜେ ଜାଗା, ମୋତେ ଭଲ ଜାଗା ଦେ। ରାଜା ହସିଲେ, କହିଲେ ଆଚ୍ଛା ଆଚ୍ଛା, ନଦେଲେ କ'ଣ ହେବ, ନା ଆପଣଙ୍କ ପାଦ ତଳେ ପଡ଼ିଲି, ତେଣୁ ମୁଁ ଜହି ଅଛି ନିରନ୍ତରେ ଗୋବିନ୍ଦ ପଞ୍ଚମ ସ୍ଥାନ ଦିଅ ମୋରେ ଗୋବିନ୍ଦ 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 ପାଦୁଗଳୁଛି ମକରନ୍ଦ ଗୋବିନ୍ଦ। ରାଜା ଖୁସି ହେଇଗଲେ, କହିଲେ ରାଜା ପାଖରେ ଯିଏ ଶରଣ ପଶି ଯଦି ମୋ ବାପା ଅଜା ସମସ୍ତେ ଶରଣାଗତକୁ ରକ୍ଷା କରନ୍ତି, ମୁଁ ମଧ୍ୟ ତତେ ରକ୍ଷା କରିବି। ହେ କଳି, ମୁଁ ତତେ ପଞ୍ଚମ ସ୍ଥାନ ଦେଉଛି, ନା କେଉଁ ଜାଗା ଦେବେ। କଳିର କଥା ଭାବିଛି ତେ ଗୋବିନ୍ଦ ସୁବର୍ଣ୍ଣ ଦେଲେ ତାର ହସ୍ତେ ଗୋବିନ୍ଦ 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 ପାଦୁଗଳୁଛି ମକରନ୍ଦ ଗୋବିନ୍ଦ। କହିଲେ ସୁନା ଯେଉଁ ଜାଗାରେ ଅଛି ରାଜା, ତୁ ଏ କଳିରେ ତୁ ସେଇ ଜାଗାରେ ରହିବୁ। କଳି କହିଲା ସୁନା ଯେଉଁଠି ରହିବୁ ସେଠି ରହିବି, ନା ହଁ ନା ପାଇଗଲି ମଣିମା ପାଇଗଲି। ହଠାତ୍ କଳି ଦେଖିଲା ରାଜା ମୁକୁଟ ପିନ୍ଧନ୍ତି ସୁନାର ମୁକୁଟ, ଧଡ଼ କିନେ ଯାଇ ସିଧା ଯାଇ ରାଜାଙ୍କ ମୁକୁଟ ଉପରେ ବସିଲା। ରାଜା କହିଲେ ରେ କଳି, ତୁ ମୋ ମୁଣ୍ଡ ଉପରେ ବସିଲୁ, ନା ମୁଁ ମୁଣ୍ଡ ଉପରେ ବସିନି ଆପଣଙ୍କର ମଣିମା, ଏଡ଼େ ଧୃଷ୍ଟତା ମୋର ନାହିଁ, କିନ୍ତୁ ଆପଣଙ୍କ ମୁଣ୍ଡ ଉପରେ ସୁନାର ମୁକୁଟ ଅଛି, ମୁଁ ସୁନା ଉପରେ ବସିଲି, କାରଣ ଆପଣ କହିଛନ୍ତି ସୁନା ଉପରେ ବସ, ତେଣୁ ସୁନା ଉପରେ ବସିଲି। ରାଜା ସେଇ ମୁକୁଟ ପିନ୍ଧିକରି ଗଲେ ଆଜ୍ଞା ଜଙ୍ଗଲକୁ ଯାଇଥିଲେ, ଶୋଷ ହେଲା, ସମ୍ଭାଳି ପାରିଲେ ନାହିଁ। ଜଣେ ଋଷି ବସିଥିଲେ, ତାଙ୍କୁ ମାଗିଲେ ପାଣି ଦେଲେ ନାହିଁ ବୋଲି ଭାଗବତର ଶାସ୍ତ୍ର ଆରମ୍ଭ ହେଲା ଆଜ୍ଞା, ତାଙ୍କରି ବେକରେ ଆଜ୍ଞା ପକାଇଦେଲେ, ମାନେ ମାନେ ଗୋଟିଏ ମଲା ମୃତ ସର୍ପକୁ ପକାଇଦେଲେ। ଯେତେବେଳେ ମୃତ ସର୍ପ ପଡ଼ିଲା, ତାଙ୍କ ଋଷିଙ୍କର ପୁତ୍ର ଆସିଲେ, ଦେଖିଲେ ମୋ ପିତାଙ୍କ ବେକରେ ଯିଏ ମୃତ ସର୍ପ ପକାଇଛି, ଏଇ ସର୍ପବଂଶର ଯିଏ ରାଜା ତକ୍ଷକ, ତାକୁ ସାତ ଦିନ ଭିତରେ ଦଂଶନ କରୁ, ତେଣୁ ସାତ ଦିନ ଭିତରେ ଦଂଶନ କର। ଏଇଠାରୁ ଭାଗବତ ତତ୍ତ୍ୱ ଆରମ୍ଭ ହେଲା, ଯିଏ ଦେଲା ବର କଳି ତାକୁ ହିଁ ପ୍ରଥମେ ଆହ୍ୱାନ କଲା, ମୃତ୍ୟୁର ଆହ୍ୱାନ କଲା, ମୁଁ ତତେ ଆଗ ଖାଇବି, ତତେ ଆଗ ଖାଇବି କଳିଯୁଗର। ଇଏ ହେଉଛି ବିଲକ୍ଷଣ ଭାଇମାନେ, ତେଣୁ ଏଇଭଳିଆ କଳିଯୁଗ ପ୍ରତି ମୁହୂର୍ତ୍ତରେ ଗ୍ରାସ କରିବ। କଳିର ଲକ୍ଷଣ ହେଉଛି କଳି ଗୋଟେ ଭୟଙ୍କର ଲୌହଦାଣ୍ଡ ଦଣ୍ଡ ଧରିଥିବ, ଏବଂ ଯମଙ୍ଗର ମାନେ ପାର୍ଷଦ ହେଉଛନ୍ତି କଳି ରାଜା, ଏବଂ କଳି ଯମର ପାର୍ଷଦ ହେଇ ଏ ମର୍ତ୍ତ୍ୟମଣ୍ଡଳକୁ ଆସିଛି, କଳି ସମସ୍ତଙ୍କୁ ନାଶ କରିବା ପାଇଁ। ମର୍ତ୍ତ୍ୟମଣ୍ଡଳକୁ ଯେତେବେଳେ ଆସିବ ନା, ମର୍ତ୍ତ୍ୟମଣ୍ଡଳରେ ଯେଉଁ ଲୋକ ପାପ ବିଭିନ୍ନ ପାପ କରିବେ ଆଜ୍ଞା, ତାଙ୍କୁ ଦଣ୍ଡ ଦେବା ପାଇଁ ତାଙ୍କୁ ନର୍କକୁ ନେଇକରି ଯିବ ଏ କଳି ଆଜ୍ଞା। ଏ ନର୍କ କେତେ ପ୍ରକାର ନର୍କ ଅଛି, ଅନେକ ନର୍କ ଅଛି ଆ ଭିତରେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ ବୋଲି ଆନନ୍ଦ କନ୍ଦ ଭଗବାନ କି ଜୟ। ଅନେକ ନର୍କ ଅଛି, ନର୍କମାନଙ୍କର ବର୍ଣ୍ଣନା ଅବର୍ଣ୍ଣନୀୟ କହି ହେବ ନାହିଁ। ମାର୍କଣ୍ଡ ପୁରାଣରେ ବହୁ ବର୍ଣ୍ଣନା କରାଯାଇଛନ୍ତି, ବିପ୍ରକୁ ଯଦି କିଏ କୌଣସି ଅସୁବିଧା ପକାଇଲା ତାହେଲେ ବ୍ରାହ୍ମଣ ଦଣ୍ଡ ପାଇଲେ କ'ଣ ଆଜ୍ଞା ନର୍କ ଯନ୍ତ୍ରଣା ଅଛି। ନାରୀକୁ ଯଦି କିଏ କୁଦୁଷ୍ଟ ଦେଖିଲେ ତାର ନର୍କ ଯନ୍ତ୍ରଣା କରୁଅଛି। ପାରିବାରିକ ଜୀବନରେ ଆମ ସାମାଜିକ ଚଳଣିରେ ଲୋକ ଯାହା ଯାହା କରୁଛନ୍ତି, ସକାଳୁ ଶୋଇବା ବେଳ ପର୍ଯ୍ୟନ୍ତ ଯାହା ପାପ ଯାହା ପୁଣ୍ୟ ତାର ବର୍ଣ୍ଣନା ସୁନ୍ଦର ଭାବରେ ମାର୍କଣ୍ଡ ପୁରାଣରେ ବର୍ଣ୍ଣନା କରିଯାଇଅଛନ୍ତି। ଅନନ୍ତ ବାରିଧି ସେ ତା ଦ୍ୱାରା ଆଲୋଚନା କରିହେବନି, ଆମେ ତା ଦ୍ୱାରା କିଛି ସଂକ୍ଷେପରେ ଆଣି ବିଭିନ୍ନ ନର୍କର ବର୍ଣ୍ଣନା କରିବା। ଗୋଟିଏ ନର୍କ ହେଲା ତପ୍ତ ବୈତରଣୀ ନର୍କ। ରାଜା ବା ଶାସକ ଯଦି ପ୍ରଜା ପୀଡ଼ନ କରେ, ଅର୍ଥ ଅଧର୍ମ କରେ, ତେବେ ମୃତ୍ୟୁ ପରେ ତପ୍ତ ବୈତରଣୀ ନର୍କରେ ସେ ପଡ଼ିବ। ଯଦି କାର୍ଯ୍ୟ କଲାବେଳେ ଯଦି ଅସୁବିଧାରେ କ'ଣ ପଡ଼ିଲେ ବା କାହାକୁ ଅସୁବିଧା ପକାଇଲେ, ଉତ୍ତମ ଶାସନ ଦେଲେ ନାହିଁ, ତାହେଲେ ସେ ତପ୍ତ ବୈତରଣୀ ନର୍କରେ ପଡ଼ିବେ। ଇଏ ନର୍କ ବିରାଟ କାୟ ନର୍କ ଆଜ୍ଞା, କେବଳ ତାର ଭିତରେ ତପ୍ତ ପାଣି ଖାଲି ଅଛି, ଫୁଟୁଥିବ, ରକ୍ତ ମାଂସ ପୂଜ ପରିପୂର୍ଣ୍ଣ ହୋଇଥିବ ସେଇ କୁଣ୍ଡରେ। ଯେଉଁମାନଙ୍କୁ ଯିଏ ଦଣ୍ଡ ରାଜା ଯେମିତି ଦଣ୍ଡ ଦେଇଥିବେ, ଧର ଶୂଦ୍ରକୁ ଦଣ୍ଡ ଦେଇଛନ୍ତି, ଶୂଦ୍ର ତା ଭିତରେ ବାହାରି ରାଜାଙ୍କୁ ଦଣ୍ଡ ଦେଉଥିବେ, ବୈଶ୍ୟକୁ ଦଣ୍ଡ ଦେଇଛନ୍ତି, ବୈଶ୍ୟ ତାରି ଭିତରେ ବାହାରି ରଜାଙ୍କୁ ପକାଇ ସେଇ ତପ୍ତ ବୈତରଣୀରେ ଗରମ ପକାଇ ରକ୍ତ ମାଂସ ପୂଜ ପରିପୂର୍ଣ୍ଣ ହୋଇଥିବା ସେଇ ଅପୂର୍ବ କୁଣ୍ଡ ଭିତରେ ଏହାକୁ ଦଣ୍ଡ ଦେଉଥିବା ନା ହେଉଛି ତପ୍ତ ବୈତରଣୀ ନର୍କ ଆଜ୍ଞା। ମହାରୌରବ ନର୍କ, ମହାରୌରବ ନର୍କ ହେଲା ଅତ୍ୟନ୍ତ ଅହଂକାରୀ ବା ସ୍ୱାର୍ଥପର ବ୍ୟକ୍ତିମାନେ। ହମ୍ସେ କୋଇ ଜ୍ୟାଦା ନାହିଁ,
ହଁ ମୁଁ କିଛି ସେ କମ୍ ନାହିଁ, ସଂସାରରେ ମୁଁ ବଡ଼, ମୁଁ ଯାହା କରୁଛି ସବୁ ବଡ଼, ତାମସିକ ମୁଁ ଯେତେବେଳେ ପ୍ରାବଲ୍ୟ ହେବ, ନିଜ ଯେତେବେଳେ ଧରାକୁ ସରାଜ୍ଞାନ କରିବ, ପିତାମାତାଙ୍କୁ ଚାହିଁବ ନାହିଁ, ସେତେବେଳେ ଏହି ନର୍କରେ ପଡ଼ିବ। ଏ ନର୍କ ଯେତେବେଳେ ପଡ଼ିବ ନାହିଁ, ଏ ନର୍କରେ ପଡ଼ି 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 ମାନେ ମୃଣ୍ମନ୍ତ୍ର ତଥା ଶରୀର ନଷ୍ଟ ହୋଇଯିବ। ଇଏ ହେଉଛି ରୌରବ ନର୍କ। ତୃତୀୟ ନର୍କ ହେଲା ବଜ୍ରଦ୍ରଷ୍ଟ ନର୍କ ଆଜ୍ଞା। ଏ ନର୍କରେ କେବଳ ପୋକମାନେ ଅଛନ୍ତି। କେଉଁ ଲୋକ ଏ ନର୍କ ଭୋଗିବ? ଅନ୍ୟର ଘର ପୋଡ଼ି ଦେଉଥିବା, ଅନ୍ୟକୁ ବିଷ ଖୁଆଉ ଦେଉଥିବା, ଡକାୟତି କରୁଥିବା ବ୍ୟକ୍ତି ମୃତ୍ୟୁ ପରେ ଏହି ନର୍କରେ ପଡ଼ିବା ଆଜ୍ଞା। ତାକୁ ତୀକ୍ଷ୍ଣ ଦନ୍ତ ଥିବା କୁକୁରମାନେ ପକାଇ ଦେଇଥିବେ ନର୍କ କୁଣ୍ଡରେ। ସେ କୁଣ୍ଡ ଭିତରେ ପଡ଼ିକରି ମାନେ ଏ ଲୋକ ପଡ଼ିଥିବ ମୃତ୍ୟୁ ପରେ ନର୍କ ଏ କୁଣ୍ଡରେ ପଡ଼ିଥିବ, ତାକୁ କୁକୁରମାନେ ତା'ର ମାଂସକୁ ଜିଅନ୍ତା, ତା'ର ମାଂସ ଆଉ ରକ୍ତକୁ ଝୁଣିକିରି ଖାଉଥିବେ। ଇଏ ହେଲା ବଜ୍ରଦ୍ରଷ୍ଟ ନର୍କ। ଚତୁର୍ଥ ନର୍କ ହେଲା ଅସିପତ୍ର ବନ ନର୍କ, ପରସ୍ତ୍ରୀ ଗମନ। ଯେଉଁ ପୁରୁଷମାନଙ୍କର ପରସ୍ତ୍ରୀ ଗମନ ଭାବ ଅଛି, ମିଥ୍ୟା କଥା କହି ଅନ୍ୟକୁ ଆମୋଦ ବା ପ୍ରମୋଦ ଦେଇପାରନ୍ତି, କିନ୍ତୁ ମିଥ୍ୟା ଅଗମ୍ୟା ରମଣ ମୋହ ପରବଶ ହୋଇ ସର୍ବଦା ସୁରାପାନ କରିବେ, ମଦ୍ୟପାନ କରୁଥିବେ, ସେମାନେ ଅସିପତ୍ର ବନ ନର୍କରେ ହିଁ ପଡ଼ିବେ। ସୁନ୍ଦର ଭାବରେ ମାର୍କଣ୍ଡ ପୁରାଣରେ ବର୍ଣ୍ଣନା କରାଯାଉଛନ୍ତି। ଇଏ ନର୍କର ଲୌହ ନିର୍ମିତ ପୁରୁଷ ବା ସ୍ତ୍ରୀ ମୂର୍ତ୍ତି ତାରି କୁଣ୍ଡରେ ଥିବେ, ଲୌହରେ ତିଆରି ହେଇଥିବା ପୁରୁଷ ଆଉ ନାରୀ ମୂର୍ତ୍ତି ରହିଥିବେ, ଏବଂ ତାହା ତାଙ୍କୁ ତତି ଦିଆଯାଉଥିବ। ସେ ତାତିଲା ପୁରୁଷ ଆଉ ନାରୀ ମୂର୍ତ୍ତିକୁ ପୁରୁଷ ହୋଇଥିଲେ ସେ ନାରୀକୁ, ନାରୀ ହୋଇଥିଲେ ପୁରୁଷକୁ କୁହାଯିବ ଆଲିଙ୍ଗନ କର। ତତଲା ଲୌ ମାନେ ଲୌହ କୁଣ୍ଡ ଭିତରେ ଇଏ ଲୋକଟି ତାତୁଥିବ, ତାକୁ ଯେତେବେଳେ ଆଲିଙ୍ଗନ କରାଯିବ କେତେ କଷ୍ଟ। ପର ସ୍ତ୍ରୀ ବା ପରପୁରୁଷକୁ ଆଶା କରୁଥିବା ନାରୀ ଯେତେବେଳେ ଜୀବଦଶାରେ ଯେଉଁ ଆନନ୍ଦ ପାଏ ସେଇ ଦୁଃଖ ସେଇ ମାନେ ସେଇ ନର୍କରେ ପାଇବ, ତା ନାଁ ହେଉଛି ଅସିପତ୍ର ବନ ନର୍କ। ଶାଳମଳି ନର୍କ ହେଲା ଅନ୍ୟାୟ ଭାବେ ଅଶଳା ଯୌନ ଆଚରଣ ଯେଉଁମାନେ କରିଥିବେ ନା ମୃତ୍ୟୁ ପରେ ଏହି ନର୍କରେ ପଡ଼ିବେ। ଇଏ ନର୍କ ଯମର ଦ୍ୱାର ମୁହଁରେ ଅବସ୍ଥିତ ଅଟେ, ଶାଳମଣି ନର୍କ। ଯେଉଁ କୌଣସି ଲୋକ ଏଭଳି ଆସିଲେ ଅସଲଗ୍ନ ଯୌନ ସମ୍ପର୍କ ଯଦି କିଏ କୌଣସି ଲୋକ ରଖିଥିବ, ଯମ ତାରି ଦ୍ୱାର ମାନେ ନିଜେ ତାକୁ କଣ୍ଟାରେ କେଞ୍ଚି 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 ମାରି ମାରି ମାରିବ। ଇଏ 10,000 ବର୍ଷ ସେ ନର୍କରେ ରହିଲା ପରେ ତାପରେ କୁକୁର ତାପରେ ମାନେ ପାରା ପକ୍ଷୀ ଜନ୍ମ ପାଇ ଶେଷରେ ପୁନର୍ବାର ଗୋଟିଏ ମାନେ ଭୟଙ୍କର ରୋଗରେ ପଡ଼ିକରି ଇଏ ରୋଗର ପାପତକ ମାନେ ନଷ୍ଟ ହେବ। ତାପରେ ଶୁଚିମୁତା ନର୍କ, ଏ ଅହେତୁକ ସନ୍ଦେହୀ ଅବିଶ୍ୱାସୀ ଏବଂ ପରଧନ ଲୋଭି ଯେଉଁ ଲୋକ ହୋଇଥିବେ ଇଏ ଶୁଚିମୁଖ ନର୍କରେ ପଡ଼ିବେ। ଛୁଞ୍ଚି ଭଳିଆ ଇଏ ନର୍କରେ କେବଳ ଖୋଟି ଛୁଞ୍ଚିମାନେ ଅଛନ୍ତି, ଅନେକ ଛୁଞ୍ଚି ସାଙ୍ଗେ ସାଙ୍ଗେ ପଡ଼ିଲା ମାନେ ଛୁଞ୍ଚିମାନେ ତାକୁ ଆକ୍ରମଣ କରିବେ ଆଜ୍ଞା, ତା ଦେହରେ ରକ୍ତ ଆଜ୍ଞା ରଖିବେ। ଯେମିତି ଲୋକଙ୍କର ରକ୍ତ ଶୋଷିକରି ଇଏ ପରଧନ ଲୋଭ କରି ନେଇଥାଏ, ସେମିତି ଛୁଞ୍ଚିମାନେ ତା ଦେହରେ ଅତ୍ୟନ୍ତ ଜୋରେ ବିଦ୍ଧ ହୋଇଗଲା ପରେ ତା ଦେହରୁ ରକ୍ତ ତ ଗ୍ରହଣ କରୁଥିବେ। ଏ ହେଲା ଶୁଚିମୁଖ ନର୍କ। ଲାଲ ଭକ୍ଷ୍ୟ ନର୍କ, କେବଳ ରକ୍ତ ପିଣ୍ଡୁଳା ତାତିକିରି ଥିବ ଇଏ ନର୍କ ଭିତରେ। ୟାକୁ କିଏ ଭୋଗିବ ଆଜ୍ଞା? ନିଜ ବଂଶର କନ୍ୟା ସହିତ ଯେଉଁମାନେ ବ୍ୟଭିଚାର କରିବେ, କନ୍ୟା ବୋଲି ଜ୍ଞାନ କରୁଥିବେ କିନ୍ତୁ କନ୍ୟା ସହିତ ଯେ ବ୍ୟଭିଚାର କରୁଥିବେ, ଅନିଚ୍ଛା ସତ୍ତ୍ୱେ ଯେ ଜୋର ଜବରଦସ୍ତ କରି ନିଚ ଜାତିର ନାରୀ ସହିତ ଅସଲଗ୍ନ ସଂଳାପ ରଖିବେ, ତାଙ୍କୁ ଏଇଭଳିଆ ଲାଲ ଭକ୍ଷ୍ୟ ନର୍କରେ ପଡ଼ିବାକୁ ପଡ଼ିବ। ଏ ଲାଲ ଭକ୍ଷ୍ୟ ନର୍କ ହେଉଛି କେବଳ ଅଙ୍ଗାର, ପାଚିଲା ତାତିଲା ଅଙ୍ଗାର, ଯେ ଲୋକ ତା ଭିତରେ ପ୍ରବେଶ କରୁଥିବେ, ଲୁହାରେ କେଞ୍ଚୁଥିବେ, ଅଙ୍ଗାର ଖା ଅଙ୍ଗାର ଖା ଅଙ୍ଗାର ଖା। ଆରେ ଅଙ୍ଗାର କାହିଁ ଖାଉ ଜାଣିଛୁ ନା? ଯେପରି ନିଜ କନ୍ୟାକୁ ଜାଣି ନପାରି ତା ପ୍ରତି ଅସଦା ଆଚରଣ କଲୁ, ସେମିତି ସେ ଇଏ ଲାଲ ମାନେ ଅଙ୍ଗାରକୁ ଖାଇଲେ, ତାତୁଥିବା ଅଙ୍ଗାରକୁ ଖାଇଲେ ତତେ ସେହିପରି କଷ୍ଟ ହଉ। ଅଷ୍ଟମ ନର୍କ ହେଲା ତାମିସ୍ର ନର୍କ, ପରଦ୍ରବ୍ୟ ଅପହରଣ କରି ଯିଏ ନେଇଯାଇଛି ତାକୁ ମଧ୍ୟ ତାମିସ୍ର ନର୍କରେ ପଡ଼ିବାକୁ ପଡ଼ିବ। ତା'ର ସବୁଯାକ ଜିନିଷ ପଳେଇଯିବ, ସେ ଚିର ଦରିଦ୍ର ହୋଇକି ରହିବ ଏବଂ ନର୍କରେ ଖାଇବାକୁ ପାଇବ ନାହିଁ। 10,000 ବର୍ଷ ପର୍ଯ୍ୟନ୍ତ ତାକୁ ଉପାସ ରହିବାକୁ ପଡ଼ିବ, ତା ଭିତରେ ଯଦି ମରିଗଲା ଭଲ କଥା, ଯଦି ବଞ୍ଚିଲା ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ତୀର୍ଯ୍ୟକ ଜ୍ୱନି ଛୋଟ ମାନେ ଜଙ୍ଗଲରେ ରହୁଥିବା ଯେଉଁ ପଶୁପକ୍ଷୀମାନଙ୍କୁ କେହି ଜାଣିପାରୁନଥିବେ ସେ ତାମିସ୍ର ଘୋର ଅନ୍ଧକାର ଭିତରେ ଇଏ ନର୍କରେ ରହିବ। ବୋଲ ହରେ ରାମ ହରେ ରାମ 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 ହରେ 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 କୃଷ୍ଣ ହରେ କୃଷ୍ଣ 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 ହରେ ହରେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲ ମହାବାହୁ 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 ପାହିମାଂ ମହାବାହୁ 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 ରକ୍ଷମାନ ଶ୍ରୀରାମ ଜୟ ରାମ।